ମେଟ୍ରିକ୍ ପରୀକ୍ଷା ଜୀବନର ସବୁଠୁ ବଡ଼ ଆଉ ପ୍ରଥମ ପରୀକ୍ଷା। ମନରେ ଥାଏ ବହୁତ ଡର, ଆଶା ଆଉ ଆକାଂକ୍ଷା। ସେଦିନର ସେହି ପରୀକ୍ଷାରେ ରାତିଦିନ ଯେପରି ଏକ ଲାଗେ। ସଭିଏଁ କୁହନ୍ତି କୁଆଡ଼େ ୟା ପରେ ଜୀବନଟା ସୁବାସିତ ହୁଏ। ଆଜିର ଆଉ ସେଦିନର ସେହି ପରୀକ୍ଷାରେ ଆକାଶ ପାତାଳ ତଫାତ। ଯିଏ ଟିକିଏ ପରିଶ୍ରମ କରେ ସେ ହିଁ କରେ ବାଜିମାତ। ସେଦିନର ପରୀକ୍ଷାକୁ ଘର ଛାଡ଼ି ଯିବାକୁ ହୁଏ ସତରେ ବହୁତ ଦୂର। ସାଙ୍ଗରେ ନେବାକୁ ହୁଏ ଲଣ୍ଠନ, ବହି ଆଉ ମନରେ ଅସୀମ ଡର। ଆଉ ଆଜିର ପରୀକ୍ଷା ହୁଏ ନିଜ ନିଜ ସ୍କୁଲରେ। ଗାର୍ଡ଼ ସବୁ ପଢ଼ନ୍ତି ପ୍ରାୟ ଚିହ୍ନା ପରିଚିତ ସାରେ। ହାତକୁ ଲେଖି ଲେଖି ଘୋରି ଦିଏ ସେଦିନର ପରୀକ୍ଷା। ସୁନ୍ଦର ଭାବେ ଗୋଲ କରିବା ହିଁ ଆଜିକା ପରୀକ୍ଷାର ଲକ୍ଷ୍ୟ। ସେଦିନର ପରୀକ୍ଷାରେ ଯେତେ ପଢ଼ିଲେ ବି ପାଠ ସରେନି। ଏବେ ମାସେ ଆଗରୁ ସିଲାବସ୍ ସରିଯାଏ ଜଣାପଡ଼େନି। ଏକାଧାରରେ କହିଲେ ଏବେ ମେଟ୍ରିକ୍ ପରୀକ୍ଷାଟା କ୍ଲାସ୍ ପରୀକ୍ଷା ହେଲାଣି। ଆଉ ନାହିଁ ସେକାଳ ପଖାଳ ସତରେ କେବେଠୁ ଗଲାଣି। ଫଳାଫଳ ଆସିବା ଦିନ ସ୍କୁଲକୁ ଆସିବା ଯାଏଁ ଅପେକ୍ଷା। ଏବେ ତ ଘରେ ଘରେ ହିଁ ଫଳାଫଳ ଲେଖା। ଫାଷ୍ଟ କ୍ଲାସ୍ ପାଇଲେ ଆଗରୁ ଗୋଡ଼ ତଳେ ଲାଗୁନଥିଲା। ଏବେ ତ ସବୁ ପାସ୍ ଭାଇ, ଫେଲ୍ ପୁରା ଉଠିଗଲା। ସତରେ ଆଜିକାଲିର ମେଟ୍ରିକ୍ ପରୀକ୍ଷା ନା ବହୁତ ସହଜ ହେଇଗଲା।